ବାପାଟି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି ସେହିଦିନ ପର୍ଯ୍ୟନ୍ତ ଝିଅ ବହୁତ ଗର୍ବ ଓ ଅହଙ୍କାରର ସହିତ ବାପ ଘରକୁ ଆସିଥାଏ। ଆଉ ଯେଉଁଦିନ ବାପାର ଦେହାନ୍ତ ହୋଇଯାଏ ସେତେବେଳେ ସେ ଚିଲେଇ ଚିଲେଇକି କାନ୍ଦିଥାଏ। ଯେମିତି ଜ୍ଞାତି କୁଟୁମ୍ବ ଆଖପାଖର ଲୋକ ସମସ୍ତେ ଜାଣନ୍ତି ଯେ ଝିଅଟି ଘରକୁ ଆସିଛି। ବାପା ଯେତେବେଳେ ବଞ୍ଚିଥାନ୍ତି ତାହେଲେ ସେହି ସମୟରେ କିଏ ତାହାକୁ କିଛି କହିଦିଏ, ସେ କୁହେ ଏଇଟା ମୋର ବାପ ଘର। ଆଉ ବାପାଙ୍କ ପାଖରେ ସେ ଜିଦ୍ କରିଥାଏ। ବାପା ତାର ସବୁ କିଛି ପୂରଣ କରିଦେଇଥାନ୍ତି। ଯେତେବେଳେ ବାପାଙ୍କ ମୃତ୍ୟୁ ହୁଏ ସେତେବେଳେ ଭାଇ ଭାଉଜ ଯାହା ଦିଅନ୍ତି ସେ ଆରାମରେ ଖାଇଦିଏ, ଯାହା ପିନ୍ଧିବାକୁ ଦିଅନ୍ତି ସେ ଆରାମରେ ବିନା ଦ୍ୱିଧାରେ ତାହାକୁ ଗ୍ରହଣ କରିନିଏ। ସେ ଜାଣି ଯାଇଥାଏ ଯେ ମୋ ଜିଦ୍ ଏଠି ଆଉ ଚଳିବନି, ମୁଁ କାହା ପାଖରେ ଅଳି କରିବି। ତେଣୁ ସେ ବିନା ଦ୍ୱିଧାରେ ସବୁ ଗ୍ରହଣ କରିନିଏ। ବାପା ହେଉଛନ୍ତି ଝିଅ ପାଖରେ ପୁରୁଷୋତ୍ତମ। ଆଉ ଝିଅକୁ ବାପା ନିଜ ଜୀବନଠୁ ମଧ୍ୟ ଅଧିକ ଭଲ ପାଆନ୍ତି। ଝିଅ ଓ ବାପାଙ୍କ ସମ୍ପର୍କ ହେଉଛି ଅଗାଧ ସମୁଦ୍ର ଭଳି। କେହି ତାହାକୁ ଆଲୋଚନାକୁ ଆଣି ତାହାକୁ ମାପି ପାରିବେ ନାହିଁ। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଯଦି ସ୍ପର୍ଶ କରିଥାଏ ତାହେଲେ ଗୋଟିଏ ଲାଇକ୍, କମେଣ୍ଟ ଏବଂ ଗୋଟିଏ ସେୟାର ନିଶ୍ଚୟ କରିଦେବେ। ଆଉ ୟୁଟ୍ୟୁବରେ ଯଦି ଦେଖୁଥିବେ ତାହେଲେ ନିହାତି ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।